ପିଲାମାନେ ଗୋଟେ କୋଶ୍ଚିନ୍ ଦେଇଛି ଦେଖିବା। ଭାଗ୍ୟଶ୍ରୀ 40 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପୋଖରୀରେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେହି ସ୍ଥାନକୁ ଫେରିଲା। ଯଦି ଏଥି ନିମନ୍ତେ ମୋଟ 6 ମିନିଟ୍ ସମୟ ଲାଗିଥାଏ ତେବେ ତାର ହାରାହାରି ବେଗ କେତେ, ହାରାହାରି ପରିବେଗ କେତେ? ପିଲେ ସବୁବେଳେ ଫିଜିକାଲ ସାଇନ୍ସରେ ମନେ ରଖିବ, ଯେଉଁଟା ବି ପଚାରୁଛି ତାର ଫର୍ମୁଲା କ'ଣ ମନେ ରଖିବ। ଫର୍ମୁଲା ଦେଖ, ହାରାହାରି ବେଗ ପାଇଁ ଫର୍ମୁଲା କ'ଣ? ଟୋଟାଲ ଡିଷ୍ଟାନ୍ସ ବାଇ ଟୋଟାଲ ଟାଇମ୍ ଆମେ ଆଗରୁ ଜାଣିଛେ। ହାରାହାରି ପରିବେଗ ମାନେ କ'ଣ? ବିସ୍ଥାପନ। ଏବେ ମନେକର ଗୋଟେ ଏ ଦିଗରେ ଗଲା ଆଉ ପୁଣି ଥରେ ଏଇଠୁ ଫେରିଲା, ବୁଝୁଛି? ତାହେଲେ ଏହାର ବିସ୍ଥାପନ କ'ଣ ହେବ? ଦେଖ, ଯେତିକି ଗଲା ସେତିକି ଆସିଲା, ତା'ମାନେ କେଉଁଠି ଅଛି? ସେ ଯେଉଁ ଜାଗାରେ ଥିଲା ସେ ଜାଗାରେ। ତେଣୁ ତା'ର ଡିସପ୍ଲେସମେଣ୍ଟ କେତେ ହେବ? ଜିରୋ, ବୁଝୁଛି? ତେଣୁ ଟୋଟାଲ ବିସ୍ଥାପନ ଯେତେ ହେବ ଡିଭାଇଡେଡ୍ ବାଇ ମୋଟ ସମୟ। ଯଦି ମୁଁ ହରିଦେବି ତାହେଲେ ମୋତେ ମିଳିଯିବ ହାରାହାରି ପରିବେଗ। ଏବେ ଆମକୁ କୋଶ୍ଚିନ୍ କରିବାର କିଛି ପ୍ରୋବ୍ଲେମ୍ ନାହିଁ। ଦେଖ ପିଲେ, ଭାଗ୍ୟଶ୍ରୀ 40 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପୋଖରୀରେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଗଲା, ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଗଲା, ଗଲା ଆଉ ଥରେ ଆସିଲା। ତମେ ଏଇଠୁ ଗୋଟେ ଅଟୋରେ ଗଲ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଲିଗୁଡ଼ା ଆସିଲ, ତା'ପରେ ତମେ ଯଦି ସେ ଅଟୋବାଲାକୁ କହିବ ଏଇ ମୁଁ କିଛି ହେଲେ ବାଟ ଯାଇନି, ସେ ତମକୁ ରଖିବ, ଗୋଡ଼େଇ ଗୋଡ଼େଇ ବାଡ଼େଇବ। ତମାନେ ଡିଷ୍ଟାନ୍ସ ଟ୍ରାଭେଲ୍ ହେଇଛି, ତେଣୁ ସେ ଅନୁସାରେ ସେ ଆମକୁ ପଇସା ନେଉଛି। ବସ୍ରେ ଆମେ ଯଦି ଏଇଠୁ ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ବାଲିଗୁଡ଼ା ଆସିବା, ଫେରେ ସେ କ'ଣ କରିବ? ପଇସା ନେଉଛି ଆମଠୁ। ଆଚ୍ଛା, ତାହେଲେ ଏ ଯେଉଁ ଡିଷ୍ଟାନ୍ସ ଟ୍ରାଭେଲ୍ ହେଲା ସେଇଟା ହେଲା ହାରାହାରି ବେଗରେ ଦରକାର ନା? ଟୋଟାଲ ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ଟୋଟାଲ ଟାଇମ୍ ଟେକେନ୍। ଏବେ ମୁଁ କ'ଣ କରୁଛି ଦେଖ, ମୋଟ ଦୂରତା କେତେ? 40 ମିଟର ଯାଇଥିଲା, 40 ମିଟର ଆସିଲା, ତ କେତେ ହେଲା? 80 ମିଟର। ଆଚ୍ଛା, ସମୟ ମୋଟ ମିନଟରେ ଦେଇଛି, ତେଣୁ ତାକୁ ସେକେଣ୍ଡରେ ପରିଣତ କରିଦେଲି ଫାଷ୍ଟ, ତ କେତେ ହେଇଯିବ? 360 ସେକେଣ୍ଡ। ଏବେ ମୋତେ କ'ଣ ପଚାରିଥିଲା? ହାରାହାରି ବେଗ। ତାହେଲେ କେତେ ଟୋଟାଲ ଡିଷ୍ଟାନ୍ସ? 80 ମିଟର ଡିଭାଇଡେଡ଼ ବାଇ ଟୋଟାଲ ଟାଇମ୍ ଟେକେନ୍, 360 ସେକେଣ୍ଡ ଇଜ୍ ଇକ୍ୱାଲ ଟୁ, ଗୋଟେ ଜିରୋ କୁ ଗୋଟେ ଜିରୋ କାଟିଦେବି, 4×2 9 2/9 ମିଟର ସେକେଣ୍ଡ ଇନଭର୍ସ ବା ମିଟର ପର୍ ସେକେଣ୍ଡ ବୋଲି ବି ଲେଖିପାରିବି। ହାରାହାରି ବେଗ ମୋତେ ମିଳିଗଲା, ଠିକ୍ ଅଛି। ଏବେ ହାରାହାରି ପରିବେଗ ବାହାର କରିବି, ଦେଖ ହାରାହାରି ପରିବେଗର ସୂତ୍ର ମୁଁ କହିଛି, ବିସ୍ଥାପନ ଚେଞ୍ଜ ଇନ୍ ଡିଷ୍ଟାନ୍ସ ଆଟ୍ ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ଏ ବଡ଼ି ୱିଥ୍ ୟୁନିକ୍ ଡାଇରେକ୍ସନ୍ସ। ଯଦି ହେବ ତାହେଲେ ବିସ୍ଥାପନ ସବୁବେଳେ ପଜିଟିଭ, ଯଦି ଅଲଗା ଅଲଗା ଡାଇରେକ୍ସନ୍ ମାନେ ଏଇ ଦିଗରେ ଯାଇଥିଲା ପୁଣି ଥରେ ଏ ଦିଗରେ ଫେରିଲା, ତେଣୁ ତା'ର ବିସ୍ଥାପନ ଯେତିକି ଫେରିଲା, ଯଦି ଯେଉଁଠୁ ଯାଇଛି ସେଇଠିକି ଫେରିଛି, ତାହେଲେ ବିସ୍ଥାପନ କେତେ? ଜିରୋ। ତେଣୁ ବିସ୍ଥାପନ ବାଇ ସମୟ, ଏଇଟା ଟୋଟାଲ ଟାଇମ୍ ହା ମୋଟ, ତାହେଲେ ବିସ୍ଥାପନ କେତେ? ଜିରୋ ଡିଭାଇଡେଡ଼ ବାଇ ଟୋଟାଲ ଟାଇମ୍ କେତେ? 360। ଏବେ ମୁଁ କ'ଣ ଲେଖିପାରିବି? ଦ୍ୟାଟ୍ ଇଜ୍ 0 ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ, ବୁଝା ପଡ଼ୁଛି? ଏଇଟା ଥିଲା ଆମର ଗୋଟେ କୋଶ୍ଚିନ୍।